ନମସ୍କାର। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଓଡ଼ିଶା ସମ୍ବଲପୁର ତରଫରୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ଗୀତାରାଣୀ ସାହୁ। ଆଜି ଆମେ ଜାଣିବା ସରଳାର୍ଥ କିପରି ଲେଖିବା। ଆଚ୍ଛା ପିଲାମାନେ, ତୁମ ସାହିତ୍ୟ ବହିର ବିଷୟର ପ୍ରବନ୍ଧ ହେଉ ଅବା କବିତା ହେଉ, ଅଭ୍ୟାସ କାର୍ଯ୍ୟରେ ପ୍ରସଙ୍ଗ ପରେ ସରଳ ଭାଷାରେ ବୁଝେଇ ଦିଅ ବା ସରଳାର୍ଥ ଲେଖ ବୋଲି ଥାଏ। ଆଉ ମଧ୍ୟ ତୁମର ଗଠନମୂଳକ ଆକଳନ ହେଉ ବା ସମାପ୍ତିମୂଳକ ଆକଳନ ହେଉ, ସେଥିରେ ତୁମ ପାଇଁ ପ୍ରଶ୍ନ ଥାଏ। ସରଳାର୍ଥ ଲେଖ ବା ସରଳ ଭାଷାରେ ବୁଝେଇ ଦିଅ। ଯେକୌଣସି ପଦରେ ହେଉ ବା ଯେକୌଣସି ବାକ୍ୟର ହେଉ, ସେ ସମୟରେ ଆମେ ଦ୍ୱିଧାରେ ପଡ଼ିଯାଉ। କେମିତି ଲେଖିବି, କ'ଣ କରିବି, ଠିକ୍ ହେବ କି ନାହିଁ, କାଳେ ଭୁଲ ହେଇଯିବ କି? ତେଣୁ ଏସବୁ ପ୍ରଶ୍ନର ସମାଧାନ ପାଇଁ ଆଜି ଆମେ ଜାଣିବା ସରଳାର୍ଥ କେମିତି ଲେଖିବା। ସରଳାର୍ଥ ଲେଖିବାକୁ ହେଲେ ଆମେ 6ଟି ଦିଗକୁ ଦୃଷ୍ଟିରେ ରଖିବାକୁ ହେବ। ତେବେ ଆସ ପିଲାମାନେ, ଆଜି ଆମେ ସରଳାର୍ଥ ଲିଖନର 6ଟି ଦିଗକୁ ଉଦାହରଣ ମାଧ୍ୟମରେ ଜାଣିବା ବା ଆଲୋଚନା କରିବା। 6ଟି ଦିଗ ହେଲା: ପ୍ରସଙ୍ଗର ନାମ, କବି ବା ଲେଖକଙ୍କ ନାମ, 3 ହେଲା ପୂର୍ବ ପ୍ରସଙ୍ଗ, 4 ହେଲା ପ୍ରସଙ୍ଗର ଭାବାର୍ଥ, 5 ହେଲା କବି ଲେଖକ କ'ଣ ପ୍ରତିପାଦନ କରିବାକୁ ଚାହିଁଛନ୍ତି, 6 ହେଲା ପ୍ରସଙ୍ଗରୁ ଆମେ କ'ଣ ଶିଖିଲେ। ତେବେ ପିଲାମାନେ, ଆମେ ତାକୁ 6ଟି ପ୍ରଶ୍ନ ଆକାରରେ ମଧ୍ୟ ଆହୁରି ସହଜ କରିପାରିବା। ସେହି ପ୍ରଶ୍ନର ଉତ୍ତର ମାଧ୍ୟମରେ ମଧ୍ୟ ସରଳ ଭାବରେ ଆମେ ଲେଖିପାରିବା। ତେବେ ପ୍ରଶ୍ନ 6ଟି ହେଲା ଯେ, ଯେଉଁ ପ୍ରସଙ୍ଗର ଆମେ ସରଳାର୍ଥ ଲେଖୁଛନ୍ତି, ଉଦ୍ଧୃତାଂଶଟି ସାହିତ୍ୟ ବହିର କେଉଁ ପ୍ରସଙ୍ଗରୁ ଆଣିତ। 2 ନମ୍ବର ହେଲା, ଏଠାରେ କବି ବା ଲେଖକ କିଏ। 3 ନମ୍ବର, ଏହାର ପୂର୍ବ ପ୍ରସଙ୍ଗ କ'ଣ ଥିଲା। 4, ଏହି ଅଂଶଟିର ଭାବାର୍ଥ କ'ଣ ବା ଉଦ୍ଧୃତାଂଶରେ କ'ଣ ବର୍ଣ୍ଣନା କରାଯାଇଛି। 5, ଏଠାରେ କବି ବା ଲେଖକ କ'ଣ ପ୍ରତିପାଦନ କରିବାକୁ ଚାହିଁଛନ୍ତି। 6, ଉଦ୍ଧୃତାଂଶରୁ ଆମେ କ'ଣ ଶିଖିଲେ। ତେବେ ପିଲାମାନେ, ଆମେ ଏକ ଉଦାହରଣ ନେବା ଓ ତାର ସମାଧାନ ଏହି ପ୍ରଶ୍ନ ମାଧ୍ୟମରେ କରିବା, ଯଦ୍ୱାରା ଆହୁରି ଆମେ ଠିକ୍ ଭାବରେ ବୁଝିପାରିବା। ତାହେଲେ ଉଦାହରଣ ସ୍ୱରୂପ, ତମେ ତ ଉଦ୍ବୋଧନ କବିତା ଗତକାଲି ପଢ଼ିଥିଲ। ତେଣୁ ଉଦ୍ବୋଧନ କବିତାର ଗୋଟେ ପଦ ନେବା। ଗୋଟେ ପଦ କାଲି ପଢ଼ିଥିଲ, ସୁପ୍ତ ସିଂହ ମୁଖେ ନପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। କ'ଣ? ସୁପ୍ତ ସିଂହ ମୁଖେ ନପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତେବେ ପିଲାମାନେ, ଗତକାଲି ବୁଝିଥିଲ, ତେଣୁ ପଦକୁ ଭଲ ଭାବରେ ଆମକୁ ବୁଝିବାକୁ ହେବ। ତେଣୁ ସେଇଠୁ ନୂତନ ଶବ୍ଦ ବାହାରିଲା। ସୁପ୍ତ କହିଲେ ଶୋଇଥିବା, ଶ୍ରମେ କହିଲେ ପରିଶ୍ରମ କରି, ପିପିଲିକା କହିଲେ ପିମ୍ପୁଡ଼ି, ପୁରାଏ କହିଲେ ଭର୍ତ୍ତି କରେ ବା ପୂର୍ଣ୍ଣ କରେ। ତେବେ ଏହି ପଦର ଭାବାର୍ଥ ହେଉଛି, ଅଳସୁଆ ଦୁଃଖ ପାଇବା ସହିତ ତାର ବିକାଶ ହୁଏ ନାହିଁ। ଯେପରି ସୁପ୍ତ ସିଂହ ମୁଖକୁ ଆପେ ଆପେ ଆହାର ଆସେ ନା, ତାର ବିନା ଶ୍ରମରେ ତାର ପେଟ ଭର୍ତ୍ତି ହୁଏ ନାହିଁ। ପିମ୍ପୁଡ଼ି ପରିଶ୍ରମୀ, ତେଣୁ ସେ ଶ୍ରମ କରି ଖାଦ୍ୟ ସାଇତି ରଖିଥାଏ ଓ ଝରି ବର୍ଷାରେ ଖାଦ୍ୟାଭାବ ତାର ରହେ ନାହିଁ। ତେବେ ୟାର ଆମେ ସରଳାର୍ଥ ଲେଖିବା। 1 ନମ୍ବରରେ ପ୍ରଶ୍ନ ଥିଲା ଯେ, ଉଦ୍ଧୃତାଂଶଟି ଆମ ସାହିତ୍ୟ ପୁସ୍ତକର କେଉଁ ପ୍ରସଙ୍ଗରୁ ଆଣିତ। ଉଦ୍ବୋଧନ କବିତାରୁ ଆଣିତ। 2 ନମ୍ବର ଥିଲା, ଏଠାରେ କବି ବା ଲେଖକ କିଏ। ଯେହେତୁ କବିତା, ତେଣୁ କବି। ଏଠାରେ କବି କିଏ ନା, ଏଠାରେ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାହେଲେ 3 ନମ୍ବର ହେଉଛି, ଏହାର ପୂର୍ବ ପ୍ରସଙ୍ଗ କ'ଣ ଥିଲା। ତେଣୁ ପୂର୍ବ ପ୍ରସଙ୍ଗକୁ ମନେ ପକାଇବା ଯେ, ନବ ରବିକରେ ଫୁଟାଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର।
ବହୁ ମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂରବନ ପର୍ବତେ ବିଳସେ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ। ଏ ହେଲା ପୂର୍ବ ପ୍ରସଙ୍ଗ। ତାର ଅର୍ଥ ହେଲା ସକାଳ ହେବା କ୍ଷଣି ବିହଙ୍ଗମଗଣ ନିଜ ନୀଡ଼କୁ ପରିତ୍ୟାଗ କରି ବହୁ ଦୂରକୁ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି। ମହୁମାଛି ମଧ୍ୟ ମଧୁ ସଂଗ୍ରହ ନିମନ୍ତେ ଦୂର ପାହାଡ଼ ପର୍ବତ ଅତିକ୍ରମ କରି ଫୁଲର ଅନ୍ୱେଷଣରେ ଯାଇଥାଏ। ନିଜର ବଳ ଥାଇ ନିଷ୍କ୍ରିୟ ରହିବା ଉଚିତ। ତାହେଲେ 4 ନମ୍ବର ହେଲା ଭାବାର୍ଥ। ସେ ପଦର ଭାବାର୍ଥ ଯେପରି ସିଂହ ଯଦି କେବଳ ଶୋଇ ରହେ ତେବେ ତାର ପାଟି ମଧ୍ୟରେ ଆହାର ଆପେ ଆପେ ଆସି ପଶିଯାଏ ନା। ପିମ୍ପୁଡ଼ି ଏକ ଛୋଟ ଜୀବ ହେଲେ ମଧ୍ୟ ପରିଶ୍ରମ କରି ତାର ଖାଦ୍ୟ ଆଣି ଘରେ ସାଇତି ରଖିଥାଏ, ଯଦ୍ୱାରା ଝଡ଼ି ବର୍ଷା ସମୟରେ ଖାଦ୍ୟ ପାଇଁ ସେ ଉପାସରେ ରହେ ନାହିଁ। 5 ନମ୍ବର ହେଲା ଏଠାରେ କବି ବା ଲେଖକ କ'ଣ ପ୍ରତିପାଦନ କରିବାକୁ ଚାହିଁଛନ୍ତି? କ'ଣ ପ୍ରତିପାଦନ କରିବାକୁ ଚାହିଁଛନ୍ତି? ନା ଏଠାରେ କବି ଗଙ୍ଗାଧର ମେହେର ଆଳସ୍ୟ ପରିହାର କରି ପରିଶ୍ରମୀ ଓ କୌଶଳୀ ହେବାକୁ ଆହ୍ୱାନ ଦେଇଛନ୍ତି। 6 ନମ୍ବର ହେଲା ଉଦ୍ଧୃତାଂଶରୁ ଆମେ କ'ଣ ଶିଖିଲେ? ବାସ୍ତବରେ କବିଙ୍କ ଆହ୍ୱାନ ଆମର ଗ୍ରହଣୀୟ। ନିଜର ବୁଦ୍ଧିବଳ ଖଟାଇ ନିଜର ତଥା ଜନ୍ମଭୂମିର ଉନ୍ନତି ପାଇଁ କାମ କରିବା ଅନୁଚିତ, ଆଳସ୍ୟକୁ ପରିହାର କରିବା ଉଚିତ। ତେଣୁ ବର୍ତ୍ତମାନ ପିଲାମାନେ ଆମେ ନିଶ୍ଚିତ ଭାବରେ ସ୍ୱରାର୍ଥଟି ଅତି ସହଜରେ ଲେଖିଦେଇ ପାରିବ। ତାହେଲେ ତୁମେ ତ ସ୍ୱରାର୍ଥ କିପରି ଲେଖିବା ଜାଣିଲ, ଏବେ ତୁମ ପାଇଁ କାମ ଯେଉଁଟାକି ମୁଁ ଦେବି, ଆଉ ତୁମେ ଏଇ ପ୍ରଶ୍ନ ମାଧ୍ୟମରେ 6ଟି ଉପାଦାନକୁ ନେଇକରି ଅତି ସୁନ୍ଦର ଭାବରେ ନିଜ ଖାତାରେ ଲେଖିବ ଆଉ ପଢ଼ିବ। ତାହେଲେ ଗୋଟେ ହେଲା ସୂଚନ ଘରେ ଯେହ୍ନେ ଥାଇ ଅତିଥି ନିରାଶ ନୁହେଁ। 2 ନମ୍ବର ହେଲା ବଡ଼ ସ୍ନେହ ଭରା ଅଥଚ କରୁଣ ସେ କାହାଣୀ। ତାହେଲେ ତୁମେ ନିଜେ ନିଜ ଖାତାରେ ସେ 6ଟି ଉପାଦାନ ଆଉ 6ଟି ପ୍ରଶ୍ନ ମାଧ୍ୟମରେ ଏହି ସ୍ୱରାର୍ଥକୁ ଲେଖ ଏବଂ ବାରମ୍ବାର ପଢ଼। କେମିତି ଲାଗିଲା ଆଉ କେତେ ସହଜ ଲାଗିଲା ତାହା ତୁମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ମୋତେ କହିବ। ପିଲାମାନେ ରହୁଛି।